ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ଟାଉନ୍ ଏବଂ ରିଭାର ବିଷୟରେ ନା କେଉଁ ରିଭାର, କେଉଁ ସହର ତଳେ କେଉଁ ରିଭାର ପ୍ରବାହିତ କରୁଛି, ସେ ବିଷୟରେ ଜାଣିବା। ଯେମିତି କ୍ୱଶ୍ଚନ୍, ଯେମିତି ଦେଖ, ଏଠି କ'ଣ ଡିସ୍କସନ୍ କରାଯାଇଛି ନା ଦିଲ୍ଲୀ। ଦିଲ୍ଲୀ ସହର ଦେଇ କେଉଁ ନଦୀ ପ୍ରବାହିତ ନା ଦିଲ୍ଲୀ ସହର ଦେଇ ଆମର ଯମୁନା ନଦୀ ପ୍ରବାହିତ। ସେମିତି ଆଗ୍ରା ଦେଇ ମଧ୍ୟ ଯମୁନା ପ୍ରବାହିତ କରିଛି, ମଥୁରା ଦେଇ ମଧ୍ୟ ଯମୁନା ପ୍ରବାହିତ କରିଛି। ତାହେଲେ ଆମେ ଜାଣିପାରିଲେ, ଏଇ ତିନୋଟି ସହର ଦେଇ କେଉଁ ନଦୀ ପ୍ରବାହିତ କରିଛି? ଯମୁନା। ଦିଲ୍ଲୀ, ଆଗ୍ରା ଆଣ୍ଡ ମଥୁରା। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଦେଖ, ପାଟନା। ପାଟନା ହେଉଛି, ପାଟନା କେଉଁ ନଦୀ କୂଳରେ ଅବସ୍ଥିତ? ପାଟନା ହେଉଛି ଗଙ୍ଗା ନଦୀ କୂଳରେ। କାନପୁର ମଧ୍ୟ ଗଙ୍ଗା ନଦୀ କୂଳରେ ଏବଂ ହରିଦ୍ୱାର ମଧ୍ୟ ଗଙ୍ଗା ନଦୀ କୂଳରେ ଅବସ୍ଥିତ ଏବଂ ବାରାଣାସୀ ମଧ୍ୟ ଗଙ୍ଗା ନଦୀ କୂଳରେ ଅବସ୍ଥିତ। ଆମେ ଜାଣିଲେ, ତାହେଲେ ଏଇ ଚାରିଟି ସିଟି, ଯିଏକି ବାରାଣାସୀ, ପାଟନା, କାନପୁର ଏବଂ ହରିଦ୍ୱାର, ଏଇ ଚାରିଟି ସିଟି କେଉଁଠି ଅବସ୍ଥିତ ନା ଗଙ୍ଗା ନଦୀ କୂଳରେ ଅବସ୍ଥିତ। ଦେନ୍ ନେକ୍ସଟ ଯିବା। ନେକ୍ସଟ ଦେଖ, ଲୁଧିଆନା। ଲୁଧିଆନା କେଉଁ ନଦୀ କୂଳରେ ଅବସ୍ଥିତ? ଲୁଧିଆନା ହେଉଛି ସତଲେଜ। କଲିକତା। କଲିକତା ହେଉଛି ହୁଗୁଳି ନଦୀ। କଲିକତା କେଉଁ ନଦୀ କୂଳରେ ଅବସ୍ଥିତ? ହୁଗୁଳି ନଦୀ କୂଳରେ ଅବସ୍ଥିତ। ଏବଂ ହାଇଦ୍ରାବାଦ। ହାଇଦ୍ରାବାଦ କେଉଁ ନଦୀ କୂଳରେ ଅବସ୍ଥିତ? ହାଇଦ୍ରାବାଦ ହେଉଛି ମୁସି। ହାଇଦ୍ରାବାଦ ମୁସି ନଦୀ କୂଳରେ ଅବସ୍ଥିତ। ସୁରତ। ସୁରତ ହେଉଛି କେଉଁ ନଦୀ କୂଳରେ ଅବସ୍ଥିତ? ସୁରତ ହେଉଛି ତାପ୍ତି। ସୁରତ ହେଉଛି ଆମର ତାପ୍ତି ନଦୀ କୂଳରେ ଅବସ୍ଥିତ। ତାପରେ ଆସିବ ଗୟା। ଗୟା ଦେଖ, ଗୟାଟା କେଉଁ ନଦୀ କୂଳରେ ଅବସ୍ଥିତ? ଗୟା ହେଉଛି ଫାଲ୍ଗୁ ନଦୀ। କେଉଁ ନଦୀ? ଗୟା ହେଉଛି ଫାଲ୍ଗୁ ନଦୀ କୂଳରେ ଅବସ୍ଥିତ। ସେଇଭଳିଆ ବିଜୟୱାଡ଼ା। ବିଜୟୱାଡ଼ା କେଉଁ ନଦୀ କୂଳରେ ଅବସ୍ଥିତ? ବିଜୟୱାଡ଼ା ହେଉଛି କୃଷ୍ଣା ନଦୀ। ବିଜୟୱାଡ଼ା, ବିଜୟୱାଡ଼ା କୃଷ୍ଣା ନଦୀ କୂଳରେ ଅବସ୍ଥିତ। ବଦ୍ରିନାଥ। ବଦ୍ରିନାଥ କେଉଁ ନଦୀ କୂଳରେ ଅବସ୍ଥିତ? ବଦ୍ରିନାଥ ହେଉଛି ଅଳକାନନ୍ଦା। ତାହେଲେ ବଦ୍ରିନାଥ କେଉଁ ନଦୀ କୂଳରେ ଅବସ୍ଥିତ? ଅଳକାନନ୍ଦା। ଦେନ୍ ନେକ୍ସଟ ଯିବା, ଅଯୋଧ୍ୟା। ଅଯୋଧ୍ୟାଟା କେଉଁ ନଦୀ କୂଳରେ ଅବସ୍ଥିତ? ଅଯୋଧ୍ୟା ହେଉଛି ସରିୟୁ। ସରିୟୁ ରିଭର ଅଛି, ସେ ସରିୟୁ ନଦୀ କୂଳରେ କ'ଣ ଅଛି ନା ଅଯୋଧ୍ୟା ଅବସ୍ଥିତ। ଦେନ୍ ଅହମ୍ମଦାବାଦ। ଅହମ୍ମଦାବାଦରେ କ'ଣ ଅବସ୍ଥିତ ନା ସାବରମତୀ। ଅହମ୍ମଦାବାଦ କେଉଁ ନଦୀ କୂଳରେ ଅବସ୍ଥିତ? ସାବରମତୀ ନଦୀ କୂଳରେ ଅବସ୍ଥିତ। ଏଇ ସାବରମତୀ ନଦୀ କୂଳରେ ଗାନ୍ଧିଜୀ ତାଙ୍କ ଆଶ୍ରମ ଖୋଲିଥିଲେ, ତାହା ନାଁ ଥିଲା କ'ଣ? ସାବରମତୀ ଆଶ୍ରମ। ତାପରେ ଜବଲପୁର। ଜବଲପୁର କେଉଁ ନଦୀ କୂଳରେ ଅବସ୍ଥିତ? ଜବଲପୁର ହେଉଛି ନର୍ମଦା। ଜବଲପୁର କେଉଁ ନଦୀ କୂଳରେ ଅବସ୍ଥିତ ରେ? ଜବଲପୁର ହେଉଛି ନର୍ମଦା ନଦୀ କୂଳରେ ଅବସ୍ଥିତ। କେଉଁ ନଦୀ କୂଳରେ ନା ନର୍ମଦା। କଟା। କଟାଟା କେଉଁ ନଦୀ କୂଳରେ ଅବସ୍ଥିତ? କଟା ହେଉଛି ଚମ୍ବଲ। କଟା ହେଉଛି ଚମ୍ବଲ ନଦୀ କୂଳରେ ଅବସ୍ଥିତ। ଜମଶେଦପୁର। ଜମଶେଦପୁର କେଉଁ ନଦୀ କୂଳରେ ଅବସ୍ଥିତ? ଜମଶେଦପୁରଟା ହେଉଛି ସୁବର୍ଣ୍ଣରେଖା। ତାହେଲେ ଆମେ ଜାଣିଲେ, ଜମଶେଦପୁର କେଉଁ ନଦୀ କୂଳରେ ଅବସ୍ଥିତ ନା ସୁବର୍ଣ୍ଣରେଖା। ଲକ୍ଷ୍ନୌଟା, ଲକ୍ଷ୍ନୌ କେଉଁ ନଦୀ କୂଳରେ ଅବସ୍ଥିତ? ଲକ୍ଷ୍ନୌ ହେଉଛି ଗମତି। ଲକ୍ଷ୍ନୌ ସହର ଦେଇ ଗମତି ନଦୀ ପ୍ରବାହିତ କରିଛି ଏବଂ ନାସିକ, ନାସିକ ଟାଉନ୍ ଦେଇ ଆମର ଗୋଦାବରୀ ରିଭର କଭର କରିଛି, ଯେ ଗୋଦାବରୀକୁ ଆମେ ସାଉଥ୍ ଇଣ୍ଡିଆର ଗଙ୍ଗା ବି କହିଥାଉ, ଦକ୍ଷିଣ ଗଙ୍ଗା ବି କୁହାଯାଏ। ତ ନାସିକ ସହର ଦେଇ କ'ଣ ପ୍ରବାହିତ କରିଛି? ଗୋଦାବରୀ। ପାନାଜୀ। ପାନାଜୀଟା ହେଉଛି ମନ୍ଦେବୀ। ପାନାଜୀ କାହାର କ୍ୟାପିଟାଲ? ଗୋଆର। ପାନାଜୀ ନଦୀ, ପାନାଜୀ ସହର ଦେଇ କେଉଁ ନଦୀ ପ୍ରବାହିତ କରିଛି ନା ମନ୍ଦେବୀ। ମନ୍ଦେବୀ ହେଉଛି ପାନାଜୀ ନଦୀ କୂଳ ଦେଇ ପ୍ରବାହିତ କରିଛି। ଏବଂ କଟକ। କଟକ ଦେଇ ଯାଇଛି ଆମର ମହାନଦୀ ଏବଂ ତାଳଚେର ଦେଇ କ'ଣ ଯାଇଛି ନା ତାଳଚେର ଯାଇଛି ବ୍ରାହ୍ମଣୀ। ତାଳଚେର, ତାଳଚେର ଟାଉନ୍ ଦେଇ କେଉଁ ସହର ପ୍ରବାହିତ, ସରି, କେଉଁ ନଦୀ ପ୍ରବାହିତ କରିଛି ନା ବ୍ରାହ୍ମଣୀ। ତ ଆଉ ଥରେ ମୁଁ ଡିସ୍କସନ୍ କରିଦେଉଛି ଏବଂ ତୁମମାନେ ଏଇଟା, ଏହା ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ କହିବି, ତୁମମାନେ ଏଇଟାକୁ ମନେ ରଖିବା ପାଇଁ ଚେଷ୍ଟା କରିବ, କାହିଁକିନା ଷ୍ଟାଟିକ୍ ପାର୍ଟରେ ବେଶୀ ଆସେ ଏ ଜିନିଷଟି। ତ ଦେଖ, ଏବେ ଆଉ ଥରେ ଡିସ୍କସନ୍ କରିବା। ଦିଲ୍ଲୀରେ ହେଉଛି ଯମୁନା ନଦୀ, ଆଗ୍ରାରେ ମଧ୍ୟ ଯମୁନା, ମଥୁରାରେ ଯମୁନା। ବାରାଣାସୀରେ କ'ଣ ଆସିଲା? ବାରାଣାସୀରେ ଆସିଲା ଗଙ୍ଗା, ପାଟନାରେ ଗଙ୍ଗା, କାନପୁରରେ ଗଙ୍ଗା, ହରିଦ୍ୱାରରେ ଗଙ୍ଗା। ଲୁଧିଆନା ଆସିଗଲା ସତଲେଜ, କଲିକତା ଆସିଗଲା ହୁଗୁଳି, ହାଇଦ୍ରାବାଦ ମୁସି, ସୁରତ ହେଉଛି ତାପ୍ତି, ଗୟା ହେଉଛି ଫାଲ୍ଗୁ, ବିଷୟ ଇଏ ବିଜୟୱାଡ଼ା ହେଉଛି କୃଷ୍ଣା, ବଦ୍ରିନାଥ ଅଳକାନନ୍ଦା, ଅଯୋଧ୍ୟା ହେଉଛି ସରୟୁ, ଅହମ୍ମଦାବାଦ ହେଉଛି ସାବରମତୀ, ଜବଲପୁର ହେଉଛି ନର୍ମଦା, କଟା ହେଉଛି ଚମ୍ବଲ, ଜାମଶେଦପୁର ହେଉଛି ସୁବର୍ଣ୍ଣରେଖା, ଲକ୍ଷ୍ନୌ ହେଉଛି ଗମତି, ନାସିକ ହେଉଛି ଗୋଦାବରୀ, ପାନାଜୀ ହେଉଛି ମନ୍ଦେବୀ, କଟକ ହେଉଛି ମହାନଦୀ ଏବଂ ତାଳଚେର ହେଉଛି ବ୍ରାହ୍ମଣୀ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.